ଦୀର୍ଘ ଦେଢ଼ ମାସ ପରେ ଆମ ସହିତ ସାକ୍ଷାତ ହେଉଛି ବାଏ ଅନଲାଇନ୍। ତ ମୁଁ ପୂର୍ବରୁ ଗ୍ରୁପ୍ ଏ ଆଉ ବିରେ କରେଣ୍ଟ ଆଉ ଡ୍ରିଫ୍ଟ ବେଲ୍ଟ ସାର୍ ଦେଇଛି। ଗ୍ରୁପ୍ ସିରେ ଓନ୍ଲି କରେଣ୍ଟ ସାର୍ ଦେଲି, ଡ୍ରିଫ୍ ବେଲ୍ଟ ସାର୍ ଦେଲି। ତ ଟୁଡେ ଆଇ ଷ୍ଟାର୍ଟ ଡ୍ରିଫ୍ ବେଲ୍ଟ। ପ୍ରଥମେ ହ୍ୱାଟ୍ ଇଜ୍ ଡ୍ରିଫ୍ ବେଲ୍ଟ? ଡ୍ରିଫ୍ ବେଲ୍ଟ ହେବା ପୂର୍ବରୁ ମୁଁ ତୁମକୁ ଗୋଟେ ଫିଜିକାଲ ଏକ୍ସାମ୍ପଲ୍ ଦେଉଛି। ସପୋଜ୍ ତୁମ କ୍ଲାସ୍ ସଚି ସାର୍ ନେଉଥିଲେ, ସଚି ସାର୍ କ୍ଲାସ୍ ତୁମର ବାରଟାରେ ସରିବା ଦରକାର, ବାରଟାରେ ସଚି ସାର୍ କ୍ଲାସ୍ ହେଲା। ସଚି ସାର୍ କ୍ଲାସ୍ ହେଲା ବାରଟାବେଳେ, ମୋର କ୍ଲାସ୍ ଥାଏ ବାରଟାରେ। ଯେତେବେଳେ ସଚି ସାର୍ କ୍ଲାସ୍ ସରିଲା, ସେତେବେଳେ ପିଲାମାନଙ୍କ ଟେଣ୍ଡେନ୍ସି କ'ଣ ଥାଏ ପିଲାମାନେ? ସେମାନେ କ'ଣ କରନ୍ତି? ଯେତେବେଳେ ସାର୍ ନଥିବେ ସେମାନେ କ'ଣ କରନ୍ତି? ସେମାନେ କ'ଣ କରନ୍ତି ନା, ତାଙ୍କର ଧର ସପୋଜ୍ ଗୋଟେ ପିଲା ଶିଖ କହିଲା, ଆଉ ଗୋଟେ ପିଲା କ'ଣ କହିବ ନା, ସେ କହିଲା କି ମୁଁ ଯାଉଛି ଟିକେ ପାଣି ଆଣିବା ପାଇଁ। କିଏ କହିବ ମୁଁ ଯାଉଛି ଟିକେ ଏଠାରେ ଟିକେ ବୁଲିକିରି ଆସିବା ପାଇଁ। ତ ସେଇଟା ହେଉଛି ପିଲାଙ୍କର ଟେଣ୍ଡେନ୍ସି, କାହିଁକି ନା ସାର୍ ନାହାନ୍ତି କ୍ଲାସ୍ ନାହାନ୍ତି। ତ ଯେତେବେଳେ ସାର୍ ନାହାନ୍ତି ପିଲାମାନେ ବୁଲୁଛନ୍ତି, ମାନେ କ'ଣ କରୁଛନ୍ତି, ରାଣ୍ଡମ୍ଲି ବୁକ୍ କରୁଛନ୍ତି। ଯେତେବେଳେ ମୁଁ ଯେତେବେଳେ କ୍ଲାସ୍କୁ ଏଣ୍ଟ୍ରି କଲି, ସାଙ୍ଗେ ସାଙ୍ଗେ ପିଲାମାନେ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଯିଏ ଯୋଉଥିଲେ ସାଙ୍ଗେ ସାଙ୍ଗେ କ'ଣ କଲେ, ସିଧା ଆସି ତାଙ୍କ ଜାଗାରେ ବସିଗଲେ। ଯେତେବେଳେ ଜାଗାରେ ବସିଲେ ମୁଁ ଯେତେବେଳେ ଠିଆ ହେଲି, ସମସ୍ତେ ମୋ ଆଡ଼କୁ ସମସ୍ତେ ଚାହିଁଲେ, କୌଣସି ଗୋଟେ ପିଲା ବ୍ୟାକ୍ ମାନେ ପଛକୁ ଚାହିଁଲାନି, ସମସ୍ତେ ଚାହିଁଲେ ପଡ଼ୁ ଟୁୱାର୍ଡସ୍ ଆଗକୁ। ସେଇଥିରୁ ଆମେ କମ୍ପେୟାର କରିବା ହ୍ୱାଟ୍ ଇଜ୍ ଡ୍ରିଫ୍ଟ ଫିଲୋସଫି। ଡ୍ରିଫ୍ଟ ଫିଲୋସଫି କେମିତି ଆଣିବା ଆମେ ନା, କଣ୍ଡକ୍ଟର କଣ୍ଡକ୍ଟର ଭିତରେ କ'ଣ ଥାନ୍ତି ନା, ଇଲେକ୍ଟ୍ରୋ ମାନେ ଥାନ୍ତି। ଯେତେବେଳେ ମୁଁ କ୍ଲାସ୍ ନଥିବି ସେତେବେଳେ ପିଲା କ'ଣ କରନ୍ତି ନା, ରାଣ୍ଡମ୍ଲି ମୁଭ୍ କରନ୍ତି, ଯିଏ ଯୁଆଡ଼େ ପାଇଲା ସିଆଡ଼େ ଗଲା। ଜଷ୍ଟ ଲାଇକ୍ ସେମିତି କ'ଣ ନା, ଯେତେବେଳେ ଇଲେକ୍ଟ୍ରୋନ୍ରେ ଆମେ କିଛି ସପ୍ଲାଏ କରିଦେବା, ତା ମାନେ ଯେତେ ତାର ଫ୍ରି ଇଲେକ୍ଟ୍ରୋନ୍ ସବୁ ଅଛନ୍ତି ସେମାନେ କ'ଣ କରନ୍ତି ନା, ଫ୍ରିରେ ମୁଭ୍ କରନ୍ତି, ତା ମାନେ ଯିଏ ଯୁଆଡ଼େ ପାଇଲା ସରିଗଲା। ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ ମୁଁ ଆପ୍ଲାଏ କରିବି, ତା ମାନେ କ'ଣ, ଯେତେବେଳେ ମୁଁ ଇଲେକ୍ଟ୍ରିକ୍ ଫିଲ୍ ଆପ୍ଲାଏ କରିଦେବି, ତାହେଲେ କ'ଣ ହେବ ନା, ସେମାନେ କ'ଣ କରିବେ, ସେମାନେ ଯୁଆଡ଼େ ଇଲେକ୍ଟ୍ରିକ୍ ଫିଲ୍ ଦେବି ତାର ଅପୋଜିଟ୍ ଡିରେକ୍ସନ୍ ସରେଇ ଇଲେକ୍ଟ୍ରିକ୍ ଫିଲ୍ କରିବି। ବୁଝିବ କି ଯେତେବେଳେ ମୁଁ ନଥିଲି କ୍ଲାସ୍, ଯେତେବେଳେ ମୁଁ ନଥିଲି, ତମାନେ କ'ଣ କରିବ, ରାଣ୍ଡମ୍ଲି ମୁଭ୍ କରିଦେଲ। ଯଦି ମୁଁ ତାର ସମସ୍ତଙ୍କ ଆଭରେଜ୍ କାଢ଼ିବି, ଧର ସପୋଜ୍ ଗୋଟେ ପିଲା ଯାଇ ଗୋଟେ ପିଲା ମୁଭ୍ କଲା, ସପୋଜ୍ ତିରିଶ କିଲୋମିଟର ପାଇଁ ହେବାନି, ସେ ଧର ଗୋଟେ ପିଲା ଗଲା ୟାଡ଼ୁ ଗଲା, ଆଉ ଗୋଟେ ପିଲା କ'ଣ କରିବ, ୟାଡ଼ୁ ଯାଉଛି, ଆଉ ଗୋଟେ ପିଲା ୟାଡ଼ୁ ଯାଉଛି, ଗୋଟେ ପିଲା ୟାଡ଼ୁ ଯାଉଛି। ଯଦି ମୁଁ ତାର ଆଭରେଜ୍ କାଢ଼ିବି, ସମସ୍ତଙ୍କର ଯଦି ଆଭରେଜ୍ କାଢ଼ିବି, କାହିଁକି ଆଭରେଜ୍ ମୁଁ କ'ଣ ପାଇଁ କାଢ଼ୁଛି, କାହିଁକି କାଢ଼ୁଛି ନା, ସମସ୍ତଙ୍କ ସ୍ପିଡ୍ ସମାନ ନୁହଁ, କିଏ ଧର ଦୂରକୁ ଯାଉଛି, କିଏ ଯାଉଛି ପାଖକୁ ଯାଉଛି, ଯେହେତୁ ତାର ସ୍ପିଡ୍ ସମାନ ନୁହଁ, ସେଥିପାଇଁ ମୁଁ କ'ଣ କହୁଛି ନା, ଆଭରେଜ୍ ମୋଟର କାଢ଼ିବି। ଯଦି ଆଭରେଜ୍ ମୋଟର କାଢ଼ିଛି, ସେ ଫ୍ରେଶ ଦେଖିବ ନେଟ୍ ଫ୍ରେଶ ଇଜ୍ ଇକ୍ୱାଲ୍ ଟୁ U1 ପ୍ଲସ୍ U2 ପ୍ଲସ୍ U3 ଏଇଟା ଟୋଟାଲ୍ ସମ୍ଟା ଜିରୋ ହେବ। କାହିଁକି ନା, ଗୋଟେ ଯଦି ଗୋଟେ ଡିସିସନ୍ ଆଉ ଗୋଟେ ବ୍ୟାକ୍ ଡିସିସନ୍ ପଛ ମାନେ ବ୍ୟାକ୍ କରୁଛି, ସେଇଥିପାଇଁ ନେଟ୍ ନେଟ୍ର ସମ୍ କାଢ଼ିବି। U1 ପ୍ଲସ୍ U2 ପ୍ଲସ୍ U3 ଅପ୍ ଟୁ U1 ନେବେ, ତାହେଲେ କ'ଣ କଥା ହେଲା, ନେଟ୍ ଫ୍ରେଶ ଜିରୋ ଆସିବ। ଯେତେବେଳେ ତାପରେ କ'ଣ ହେବ ନା, ଯେତେବେଳେ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଆମକୁ ଦେଇଛି, କ'ଣ କଲେ ଅବଜେକ୍ କ'ଣ କଲେ, ଇଲେକ୍ଟ୍ରିକ୍ ଫିଲ୍ଡର ଅବଜେକ୍ଟେସନ୍ ଆସିବେ। ତ ଡ୍ରିଫ୍ଟ ଫେଲୋସିଟି କ'ଣ କରନ୍ତି ନା, ଡ୍ରିଫ୍ଟ ଫେଲୋସିଟି ହେଉଛି ଇଟ୍ ଇଜ୍ ଦ ଆଭରେଜ୍ ଫେଲୋସିଟି ଆଟ୍ ହ୍ୱିଚ୍ ଇଲେକ୍ଟ୍ରନ୍ସ ଆର୍ ଟ୍ରାଭେଲ୍ ଇନ୍ସାଇଡ୍ ଦ କଣ୍ଡକ୍ଟର୍ ୱେନ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଜ୍ ଆପ୍ଲାଏ। ତା ମାନେ କ'ଣ, ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିବି, ତାହେଲେ ଯେଉଁ ଇଲେକ୍ଟ୍ରିକ୍ ଗୁଡ଼ା ମୁଭ୍ କରିବି, ତାର ଆଭରେଜ୍ କାଢ଼ିଲେ ଯାହା ଆସିବ ସେଇଟା ହେଉଛି ଡ୍ରିଫ୍ଟ ଫେଲୋସିଟି। ତ ଡ୍ରିଫ୍ଟ ଫେଲୋସିଟି କ'ଣ ନା, ଭିଟି ଯଦି ମୁଁ ନେବି, ଡ୍ରିଫ୍ଟ ଫେଲୋସିଟି ସିଟି ନେବି, ଭି ଇକ୍ୱାଲ୍ ଟୁ V1 ପ୍ଲସ୍ V2 ପ୍ଲସ୍ V3 ପ୍ଲସ୍ ଡବଲ୍ ଡବଲ୍ VN ଡିଭାଇଡ୍ ବାଇ N। ଆଭରେଜ୍ ଆମେ କେମିତି କାଢ଼ିବ ନା, ଧର ସମସ୍ତଙ୍କ ସମ୍ ନେଇକି ଟୋଟାଲ୍ ସେଟ୍ କରିଦେଲେ ସେଟା ଆମର ଆଭରେଜ୍ ହେଉଛି, ସେଟା କ'ଣ ଆଭରେଜ୍ ଫେଲୋସିଟି। ତ V1 କ'ଣ ନା, ଫାଷ୍ଟ ଇଲେକ୍ଟ୍ରନ୍ ଫେଲୋସିଟି, V2 ସେକେଣ୍ଡ ର ସେକେଣ୍ଡ ଥାର୍ଡ କାହିଁକି ନା, କଣ୍ଡକ୍ଟର ଭିତରେ ମାନେ ମାନେ 10 ଯେଉଁ ତା'ର ଅର୍ଡ଼ର ହେଉଛି 10^5 ms, ତା ମାନେ ଅସଂଖ୍ୟ ଇଲେକ୍ଟ୍ରନ୍ ତା'ର ଅଛନ୍ତି। ତ ସେଇଥିପାଇଁ ଆମେ ଭାବୁ ନା, ତା'ର ଡ୍ରିଫ୍ଟ କାଢ଼ିଦେଲେ କାଢ଼ିବା V1 ପ୍ଲସ୍ V2 ପ୍ଲସ୍ V3 ପ୍ଲସ୍ VN ବାଇ N। ସୋ V1 ଟା କ'ଣ, V1 ଆମେ ଜାଣିଲେ କ'ଣ, V1 ଇକ୍ୱାଲ୍ ଟୁ V ଆମେ ଆମେ କ'ଣ କରିବୁ, 10 ଜାଣିଛୁ, V ଇକ୍ୱାଲ୍ ଟୁ U+80 U କ'ଣ ଇନିସିଆଲ୍ ଦେଉଛନ୍ତି, ଏଠି କ'ଣ ଲେଖିବି U1 81 T1 ଟା କ'ଣ, T1 ଟା କ'ଣ
ରିଲାକ୍ସେସନ ଟାଇମ୍ ଯେତେବେଳେ ଯେତେବେଳେ ମୁଁ ଯେତେବେଳେ କ୍ଲାସ୍ ଏଣ୍ଟ୍ରି କଲି ଗୋଟେ ପିଲାଟା କ'ଣ କଲା ଦୁର୍ବଳ ଥିଲା ତେଣୁ ସେ ବ୍ଲାକ୍ ଯେତେବେଳେ ସେ ଆସୁଛି ଯେତେବେଳେ ଆସୁଛି ତା ଆଗରେ ସେ କ'ଣ କହିବ ଯେତେ ତାକୁ ଆସିବ ତାତେ କ'ଣ ହବ କୋଲାଇଡ଼ କରିବ ଯେତେ କୋଲାଇଡ଼ କରୁଛି ଯେଉଁ ସ୍ପିଡ଼ରେ ସେ ଆସିଗଲା ସେ ସ୍ପିଡ଼ କ'ଣ କି ପୁଣି ଜିରେ ହେଇଯାଉଛି ତା ମାନେ ଯେତେବେଳେ ଗୋଟେ ଇଲେକ୍ଟ୍ରୋନଟା ଠିକ ଅଛି ତାହେଲେ ଇଲେକ୍ଟ୍ରୋନଟା ଜାଣିଲେ ବାଡ଼ି ହେଉଛି ଯେଉଁ ସ୍ପିଡ଼ରେ ସେ ଆସୁଛି ସେଠି କ'ଣ ତା ସ୍ପିଡ଼ଟା ପୁଣି ଜିରେ ହେଉଛି ପୁଣି ଆଉ ଗୋଟେ ସ୍ପିଡ଼ ଶୁଣି ଯାଉଛି ପୁଣି ଏଠି ବାଡ଼ି ହେଉଛି ତା ମାନେ କ'ଣ କି ତା ସଦାବେଳେ ଭେଲୋସିଟିଟା ମାନେ କମ୍ ବେଶୀ ହେଉଛି ଜିରୋ ହେଉଛି ପୁଣି ଷ୍ଟାର୍ଟ ହେଉଛି ପୁଣି ଜିରୋ ହେଉଛି ପୁଣି ଷ୍ଟାର୍ଟ ହେଉଛି ତା ମାନେ ଗୋଟେ ଇଲେକ୍ଟ୍ରୋନ ଆଉ ଗୋଟେ ଇଲେକ୍ଟ୍ରୋନ ବାଡ଼େଇ ହେଉଛି ଯେଉଁ ଟାଇମ୍ ତା ଭିତରେ ରହୁଛି ସେ ଟାଇମ୍ରେ କ'ଣ କି ରିଲାକ୍ସେସନ ଟାଇମ୍ ତା ମାନେ ଗୋଟେ ଇଲେକ୍ଟ୍ରୋନ ଆଉ ଗୋଟେ ଇଲେକ୍ଟ୍ରୋନ ଯେତେବେଳେ କୋଲାଇଡ଼ କରୁଛି ଯେଉଁ ଟାଇମ୍ଟା ତା ମଧ୍ୟରେ ରିଲାକ୍ସ ହେଉଛି ସେ କ'ଣ କି ରିଲାକ୍ସେସନ ଟାଇମ୍ ଯେଉଁକି ରିଲାକ୍ସେସନ ଟାଇମ୍ ସମସ୍ତ ସମୟ ଆସିବନି କାହାର କି ତା ଘର ଆସିବ କାହାର ତା ଉପରେ ଆସିବ କାହାର ତା ଉପରେ ଆସିବ ଯିଏ ଧର ଧର ଅଧିକା ଦୂର ହେବ ଗୋଟେ ପାଖକୁ ଯେତେବେଳେ କ'ଣ ବାଡ଼େଇ ହେବ ସେ ଯେତେବେଳେ ତା ଉପରେ ସମସ୍ତ ସମାନ ଆସିବ ତ କାହାର ତା ଉପରେ ତା ଉପରେ ତା ଉପରେ ସେମିତି ଆମେ କ'ଣ କରିବା ଆଭରେଜ୍ ରିଲାକ୍ସେସନ ଟାଇମ୍ ଯେଉଁ ରିଲାକ୍ସେସନ ଟାଇମ୍ କରିବା ତା ଉପରେ ତା ଉପରେ ଜିନିଷ କରିବୁ ଇଲେକ୍ଟ୍ରୋନ ଆମ
Next, what do you like? Mobility.